ওই এଠି তু কুଆଡେ ଖସି ଯାଇପାରିବୁନି ବିନା କାରଣ ଭିକୁ ସେଠର ନେଟୱାର୍କଟା ସବୁଆଡେ କାମ କରୁଛି। ତୁ କେବେ ବି କୁଆଡେ ଖସି ଯାଇପାରିବୁନି। ଜାଣିଛୁ এইটা হচ্ছে ইন্ডোপান সাগুনা সংগঠন। এ সংগঠন অমোঘ অস্ত্র সাগুনার আখি। এ আখি ସବୁଠି ବୁଲୁଛି। ଭାରତରୁ ପାକିସ୍ତାନ, ପାକିସ୍ତାନରୁ ଭାରତ, ସବୁଠି ବୁଲୁଛି ସାଗୁନା ଆଖି। ଆଉ ତୁ କେମିତି ଖସିଯିବୁ ଲୋ? ନାଇଁ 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 ଏ ଭିକୁସେଠର ଖାଗୁଣାର ଥଣ୍ଟ ଭିତରକୁ ଯିଏ ଥରେ ପଶି ଆସିଛି ସିଏ ଖୁମ୍ପା ନ ଖାଇ କେବେ କୁଆଡ଼େ ଯାଇ। ହେଲେ ଆଜି ମୁଁ ତତେ ଖୁମ୍ପିବି। ତୁ ମୋଠୁ ଆଜି ଖୁମ୍ପା ଖାଇ। ମା କାଳୀ, ଶ୍ରୀକୃଷ୍ଣ ମନେ ଅଛି? ସେଦିନର ଥାପଡ଼ଟାକୁ ମୁଁ କେବେ ବି ଭୁଲି ପାରିନି ମିନା। ମୁଁ ତତେ ବହୁତ ଭଲ ପାଉଥିଲି ବୋଲି ସେଦିନ ତତେ କହିଥିଲି ଆଇ ଲଭ୍ ୟୁ କହିବା ପାଇଁ। ହେଲେ ତୁ ତା ପ୍ରତି ବଦଳରେ ମୋ ଗାଲରେ ଗୋଟେ ଥାପଡ଼ ମାରିଦେଲୁ। ମୁଁ ତତେ କେବେ ବି ଛାଡ଼ିବି। ମୁଁ ତତେ ଖୁମ୍ପିବି। ଖୁମ୍ପିବି ଲୋ। ଖୁମ୍ପି ଖୁମ୍ପି ତୋ ଦେହ ସାରା ଦାଗ କରିଦେବି ଦାଗ। ତମ ସପରିବାର ବର୍ତ୍ତମାନ ମୋ ଶାଗୁଣାର ଥଣ୍ଟ ଭିତରେ। ଆଉ କିଛି ସମୟ ପରେ ତୁ ବି ସେ ଶାଗୁଣାର ଥଣ୍ଟ ଭିତରେ ବଳି ପଡ଼ିବୁ। দেখ সে সময় আজি আসি যাইছি।